ଦିନ ଦ୍ୱିପହରରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଗୋଟିଏ ବାଇକ୍କୁ ଚୋରି କରି ନେଇଛନ୍ତି ଲୁଟେରା। ହେଲେ ଲୁଟ୍ ବେଳର ଦୃଶ୍ୟ ସିସି କ୍ୟାମେରାରେ କଏଦ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ସହରର ପରମିଟ୍ ପଡ଼ିଆ ନିକଟରେ ଥିବା ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡେଲି କଲେକ୍ସନ୍ କରୁଥିବା ଏଜେଣ୍ଟ ବାରବାଟୀ ଅଞ୍ଚଳର ଭବକିଶୋର ନନ୍ଦୀ ତାଙ୍କର ନାଲି କଲର୍ OR01F2773 ନମ୍ବର ବିଶିଷ୍ଟ ହିରୋ ହଣ୍ଡା ସ୍ପ୍ଲେଣ୍ଡର NXG ବାଇକ୍କୁ ବ୍ୟାଙ୍କର ତଳମହଲାରେ ଥୋଇ ଉପର ମହଲାକୁ ତାଙ୍କର କଲେକ୍ସନ୍ ଟଙ୍କା ଦେବାକୁ ଯାଇଥିଲେ। ତେବେ ଏହି ସମୟରେ ଦୁଇଜଣ ଲୁଟେରା ବାଇକ୍ ନିକଟକୁ ଆସି ବାଇକ୍ରେ ପଡ଼ିଥିବା ହ୍ୟାଣ୍ଡେଲ୍ ଲକ୍କୁ ଖୋଲିବାକୁ ଚେଷ୍ଟା କରିଥିଲେ, ମାତ୍ର ସେଥିରେ ବିଫଳ ହେବାରୁ ପୁଣି ଥରେ ବାହାରକୁ ବୁଲିବାକୁ ଯାଇ ଆଉ ଥରେ ଜଣେ ଲୁଟେରା ଆସି ଗାଡ଼ିଟିର ଚାବି ଭାଙ୍ଗି ଗାଡ଼ିଟିକୁ ଦ୍ରୁତଗତିରେ ନେଇ ପଳାଇ ଯାଇଥିଲା, ଯାହାର ଦୃଶ୍ୟ ପାଖରେ ଲାଗିଥିବା ଏକ ସିସି କ୍ୟାମେରାରେ କଏଦ ହୋଇଯାଇଥିଲା। ପରେ ଏହି ଘଟଣାକୁ ନେଇ କଲେକ୍ସନ୍ ଏଜେଣ୍ଟ ଭବକିଶୋର ନନ୍ଦୀ ଟାଉନ୍ ଥାନାରେ ଅଭିଯୋଗ କରିଥିଲେ। ତେବେ ଟାଉନ୍ ଥାନା ଅଧିକାରୀ ଏହି ମାମଲାର ତଦନ୍ତ କରିବା ପାଇଁ ମେଡିକାଲ ପରିସରରେ ଥିବା ଫାଣ୍ଡି ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। ସେପଟେ ବର୍ତ୍ତମାନ ସମୟରେ ଛିନ୍ତାଇ, ଗାଡ଼ି ଚୋରି, ଲୁଟ୍ ତରାଜ ଆଦି ବଢ଼ିବାରେ ଲାଗିଥିବା ବେଳେ ଜନସାଧାରଣ ସଚେତନ ହେବା ଜରୁରୀ ହୋଇପଡ଼ିଛି। ଏଇ ସମୟ ସବୁ ଗୋଟେ ବାଉଁଶ ଆଣି ତ ଫଡ଼ିଆକୁ ମାରିବ ସବୁ କଥା ଛାପି ଗାଡ଼ି ଖାଇ ହ୍ୟାଣ୍ଡେଲ ଖୋଲା ଘୋଷାଳି ଘୋଷାଳି ନେଉଛୁ ଗାଡ଼ି କେତେ ଛାନିଆ ମାନିଆ ଦେଖୁଛନ୍ତି।